ଓଡ଼ିଶାର ସଂକ୍ଷିପ୍ତ ଇତିହାସ। ଓଡ଼ିଶାର ଇତିହାସ ଅତ୍ୟନ୍ତ ପ୍ରାଚୀନ ଓ ବୈଚିତ୍ର୍ୟପୂର୍ଣ୍ଣ। ଅତି ପ୍ରାଚୀନ କାଳରୁ ସମଗ୍ର ଭାରତବର୍ଷରେ ଓଡ଼ିଶାର ଅସ୍ତିତ୍ୱ ରହିଥିଲା। ଓଡ଼ିଶାର ସଂକ୍ଷିପ୍ତ ଇତିହାସ ଜାଣିବାକୁ ହେଲେ ଆମକୁ ମୁଖ୍ୟତଃ 4ଟି ଦିଗ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, ଯଥା ଓଡ଼ିଶାର ରାଜନୈତିକ ଇତିହାସ, ଦ୍ୱିତୀୟରେ ଓଡ଼ିଶାର ସାଂସ୍କୃତିକ ଇତିହାସ, ତୃତୀୟରେ ଓଡ଼ିଆ ସାହିତ୍ୟର ଇତିହାସ, ଚତୁର୍ଥରେ ଓଡ଼ିଶାର ସାମାଜିକ ଇତିହାସ। ଓଡ଼ିଶାର ରାଜନୈତିକ ଇତିହାସ। ଓଡ଼ିଶାର ରାଜନୈତିକ ଇତିହାସ ସମ୍ପର୍କରେ ଜାଣିବାକୁ ହେଲେ ମୁଖ୍ୟତଃ ଆମେ ଓଡ଼ିଶାର ବିଭିନ୍ନ ରାଜବଂଶ, ଓଡ଼ିଶାର ମୁସଲମାନ ରାଜତ୍ୱ, ଓଡ଼ିଶାରେ ମରହଟ୍ଟା ରାଜତ୍ୱ ଏବଂ ଓଡ଼ିଶାର ବ୍ରିଟିଶ ରାଜତ୍ୱ କିପରି ଥିଲା ସେ ସମ୍ପର୍କରେ ଅତି ସଂକ୍ଷେପରେ ଆଲୋଚନା ହେବା ଜରୁରୀ। ତେଣୁ ପ୍ରଥମେ ନିମ୍ନରେ କଳିଙ୍ଗ ଯୁଦ୍ଧ ଓ ମୌର୍ଯ୍ୟ ଶାସନ, ମହାମେଘବାନ ଐର ଖାରବେଳ, ହୁଏନ୍ସାଙ୍କ ବିବରଣୀରେ ଓଡ଼ିଶା ପ୍ରଭୃତି ଆଲୋଚନା କରାଗଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ମଗଧ ସାମ୍ରାଜ୍ୟରେ ରହିଥିବା କଳିଙ୍ଗ ଖ୍ରୀଷ୍ଟପୂର୍ବ 321ରୁ 322ରେ ମଗଧ କବଳରୁ ଖସି ଆସି ସ୍ୱାଧୀନ ହୋଇଥିଲା। ପରବର୍ତ୍ତୀ ସମୟରେ ଅଶୋକ ସିଂହାସନ ଆହରଣ କରିଥିଲେ। ବସ୍ତୁତଃ ରାଜନୈତିକ, ଅର୍ଥନୈତିକ, ବାଣିଜ୍ୟଗତ ଓ ଧର୍ମଗତ ବିଭିନ୍ନ କାରଣରୁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଭୁବନେଶ୍ୱର ନିକଟବର୍ତ୍ତୀ ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫାରୁ ହାତୀଗୁମ୍ଫା ଶିଳାଲେଖ ଆବିଷ୍କାର ହେବା ପରେ ପ୍ରାଚୀନ କଳିଙ୍ଗ ଇତିହାସର ଏକ ଗୌରବମୟ ଉଜ୍ଜ୍ୱଳ ଆଧାର ଉନ୍ମୋଚିତ ହୋଇଛି। ହାତୀଗୁମ୍ଫା ଶିଳାଲେଖର ବିବରଣୀ ଅନୁଯାୟୀ ଖାରବେଳ ତାଙ୍କ ସାମ୍ରାଜ୍ୟରେ ଉନ୍ନତ ଶାସନ ବ୍ୟବସ୍ଥା କରିଥିଲେ। ତଦାନୁଯାୟୀ ରାଜା ଥିଲେ ଶାସନର ମୁଖ୍ୟ। ରାଣୀ ଗୁମ୍ଫାରୁ ପ୍ରାପ୍ତ ବିଭିନ୍ନ ଚିତ୍ରାନୁଯାୟୀ ରାଜାଙ୍କ ଅଧୀନରେ ଏକ ସୁଯୋଗ୍ୟ ମନ୍ତ୍ରୀ ପରିଷଦ ଥିଲେ। ସେମାନଙ୍କ ମଧ୍ୟରେ ମନ୍ତ୍ରୀ, ସେନାପତି ଇତ୍ୟାଦିଙ୍କୁ ସୂଚନା ମିଳେ ପ୍ରଜାମାନଙ୍କୁ କରମୁକ୍ତ କରିବା, ପ୍ରଜା ହିତୈଷୀ ମନୋଭାବ, ଧାର୍ମିକ ସହନଶୀଳତା ଓ କଳା ସଂସ୍କୃତିର ପୃଷ୍ଠପୋଷକତା ତାଙ୍କ ଶାସନର ମୁଖ୍ୟ ଅଂଶ ଥିଲା। ଏହା ହାତୀଗୁମ୍ଫା ଶିଳାଲେଖରୁ ପ୍ରମାଣିତ ହୋଇଥାଏ। ସମ୍ରାଟ ହର୍ଷବର୍ଦ୍ଧନଙ୍କ ରାଜତ୍ୱ କାଳରେ ବିଶିଷ୍ଟ ଚୀନ ପରିବ୍ରାଜକ ହୁଏନ୍ସା ଓଡ଼ିଶା ଆଗମନ କରିଥିଲେ। ତାଙ୍କ ଆଗମନର କାଳ 639 ଖ୍ରୀଷ୍ଟାବ୍ଦ। ହୁଏନ୍ସାଙ୍କ ଭାରତ ଭ୍ରମଣ ବୃତ୍ତାନ୍ତରେ ଓଡ଼ିଶା ସମ୍ପର୍କରେ ବିଭିନ୍ନ ସୂଚନା ଦେଖିବା ପାଇଁ ମିଳେ। ଓଡ଼ିଶାର ପ୍ରାଚୀନ ରୂପ ଉଡ୍ର ଥିଲା ବୋଲି ଉଲ୍ଲେଖ ରହିଛି। ଓଡ଼ିଶାରେ ବିଭିନ୍ନ ରାଜବଂଶ। ଖାରବେଳଙ୍କ ପରବର୍ତ୍ତୀ କାଳରେ ବିଭିନ୍ନ ରାଜବଂଶ କଳିଙ୍ଗଙ୍କ ଆଗମନ ପୂର୍ବରୁ ଶାସନ କରୁଥିଲେ। କେଉଁ କେଉଁ ରାଜବଂଶ ଓଡ଼ିଶାରେ ଶାସନ କରୁଥିଲେ ସେ ସମ୍ପର୍କରେ ନିମ୍ନରେ ଆଲୋଚନା କରାଗଲା। ଶୈଳୋଦ୍ଭବ ବଂଶ, 2ରେ ଭୌମ୍ୟକର ବଂଶ, 3ରେ ସମବଂଶୀ ଶାସନ, 4ରେ ଗଙ୍ଗବଂଶୀ ଶାସନ, 5ରେ ସୂର୍ଯ୍ୟବଂଶୀ ଶାସନ, 6ରେ ଭୋଇ ବଂଶର ଶାସନ। ଓଡ଼ିଶାରେ ମୁସଲମାନ ମାନଙ୍କର ରାଜତ୍ୱ। 1568 ଖ୍ରୀଷ୍ଟାବ୍ଦରେ ଶେଷ ସ୍ୱାଧୀନ ଗଜପତି ରାଜା ମୁକୁନ୍ଦ ଦେବ ମୃତ୍ୟୁବରଣ କରିବା ପରେ ଓଡ଼ିଶା ଆଫଗାନମାନଙ୍କ କବଳିତ ହୋଇଥିଲା। ଓଡ଼ିଶାର ଇତିହାସରେ ସେହି ଦୁର୍ଦ୍ଦିନପୂର୍ଣ୍ଣ ଇତିହାସ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାକୁ ଆଫଗାନ ଶାସନର ଭିତ୍ତିପ୍ରସ୍ତର ହୋଇଥିଲା। ଓଡ଼ିଶାରେ ମରହଟ୍ଟା ଶାସନ। 1751 ଖ୍ରୀଷ୍ଟପୂର୍ବରୁ 1803 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ମରହଟ୍ଟାମାନେ ଓଡ଼ିଶାକୁ ଶାସନ କରୁଥିଲେ। ମରହଟ୍ଟାମାନେ ତାଙ୍କ ସାମ୍ରାଜ୍ୟକୁ ବିଭିନ୍ନ ଭାଗରେ ବିଭକ୍ତ କରିଥିଲେ। ସେମାନଙ୍କ ବିଭାଗୀକରଣ ଅନୁସାରେ 24ଟି ଗଡ଼ଜାତ ଓ ଅନ୍ୟ ସମସ୍ତ ମୋଗଲ ବନ୍ଦୀ ଭାବେ ପରିଚିତ ଥିଲା। ସେମାନେ ମୋଗଲ ବନ୍ଦୀ ଅଞ୍ଚଳରେ ସ୍ୱତନ୍ତ୍ର ରାଜସ୍ୱ ବ୍ୟବସ୍ଥା କରିଥିଲେ ଏବଂ ଜଗନ୍ନାଥ ମନ୍ଦିରର ପରିଚାଳନା ଭାର ସ୍ୱହସ୍ତରେ ରଖିଥିଲେ। ଓଡ଼ିଶାରେ ବ୍ରିଟିଶ ଶାସନ। 1803ରୁ 1804 ମସିହାରେ ସମଗ୍ର ଓଡ଼ିଶା ଇଂରେଜମାନଙ୍କର ଶାସନାଧୀନ ହୋଇଥିଲା। ତାହା ଓଡ଼ିଶା ପାଇଁ ଅନ୍ଧକାରର ଯୁଗ ଭାବରେ ପରିଚିତ ହୋଇଥିଲା। ସେମାନେ ଓଡ଼ିଶାକୁ 2ଟି ଡିଭିଜନ କରି ଶାସନ କରୁଥିଲେ, ଯଥା ଉତ୍ତର ଡିଭିଜନ ଓ ଦକ୍ଷିଣ ଡିଭିଜନ। ବାଲେଶ୍ୱର, କଟକ ଏବଂ ପୁରୀ ଉକ୍ତ ଡିଭିଜନ ଗୁଡ଼ିକର ଶାସନର କେନ୍ଦ୍ର ଥିଲା। ସେମାନେ ସୂର୍ଯ୍ୟାସ୍ତ ନିୟମ ପ୍ରଣୟନ ଓଡ଼ିଶାବାସୀକୁ ରାଜସ୍ୱ କ୍ଷେତ୍ରରେ ଶୋଷଣ କରୁଥିଲେ। ଓଡ଼ିଶାର ସାଂସ୍କୃତିକ ଇତିହାସ। ସଂସ୍କୃତି ହେଉଛି ଯେକୌଣସି ଭୌଗୋଳିକ ଭୂଖଣ୍ଡର ସାମଗ୍ରିକ ଉପାଦାନ। ସଂସ୍କୃତି ଅତି ପ୍ରାଚୀନ କାଳରୁ ଧର୍ମ ସହିତ କଳା ଓ ଭାସ୍କର୍ଯ୍ୟ, ନୃତ୍ୟ ଓ ସଙ୍ଗୀତ, ଓଡ଼ିଶାର ନୌବାଣିଜ୍ୟ ସହିତ ଖୁବ୍ ସମ୍ପୃକ୍ତ।
ସେହି ଦୃଷ୍ଟିରୁ ଓଡ଼ିଶାର ସାଂସ୍କୃତିକ ଧାରା ସମ୍ପର୍କରେ ଆଲୋଚନା କରିବା ବେଳେ ଏହି ଭୂଖଣ୍ଡରେ ଧର୍ମର କେଉଁ କେଉଁ ବିକାଶ ସାଧିତ ହୋଇଥିଲା ସେ ସମ୍ପର୍କରେ ପ୍ରଥମେ ବିଚାର କରିବା ଉଚିତ। ଓଡ଼ିଶାରେ ଯେଉଁ ଧର୍ମ ଦେଖାଯାଇଥିଲା ସେଗୁଡ଼ିକ ହେଉଛି ବୌଦ୍ଧ ଧର୍ମ, ଜୈନ ଧର୍ମ, ନାଥ ଧର୍ମ, ଶୈବ ଧର୍ମ ଓ ଶାକ୍ତି ଧର୍ମ, ଶୈବ ଧର୍ମ, ମହିମା ଧର୍ମ, ଖ୍ରୀଷ୍ଟିଆନ ଧର୍ମ। ଏହିସବୁ ଧର୍ମମାନଙ୍କ ମଧ୍ୟରୁ ବୌଦ୍ଧ ଧର୍ମ ଖୁବ୍ ପ୍ରାଚୀନ। ଓଡ଼ିଶାର କଳା ଓ ଭାସ୍କର୍ଯ୍ୟ। ଓଡ଼ିଶା ହେଉଛି କଳା ଓ ଭାସ୍କର୍ଯ୍ୟର ରାଜ୍ୟ। କଳାରେ ବିଶେଷ ଉତ୍କୃଷ୍ଟ ସାଧନ କରୁଥିବା ଯୋଗୁଁ ଏହାର ପ୍ରାଚୀନ ନାମ ଥିଲା ଉତ୍କଳ। ପ୍ରାଚୀନ କାଳରେ ଉତ୍କଳୀୟ କଳା ସମଗ୍ର ବିଶ୍ୱକୁ ପ୍ରସାରିତ ହୋଇ ଏହାର ସାଂସ୍କୃତିକ ମର୍ଯ୍ୟାଦାକୁ ସୁଦୂର ପ୍ରସାରିତ କରିଥିଲା। ଯେଉଁ କେତେକ ମୁଖ୍ୟ କଳା ଗୁଡ଼ିକ ଥିଲା ସେଗୁଡ଼ିକ ସ୍ଥାପତ୍ୟ କଳା, ଚିତ୍ରକଳା, ଏପରିକି ଓଡ଼ିଶାର ନୃତ୍ୟ ଓ ସଙ୍ଗୀତ। ସ୍ଥାପତ୍ୟ କଳା ମଧ୍ୟରେ ଖଣ୍ଡଗିରି, ଧଉଳିଗିରି, ଉଦୟଗିରି ପ୍ରଭୃତି ଗୁମ୍ଫା ଗୁଡ଼ିକରେ ଖୋଦିତ ବର୍ଣ୍ଣିତ ମୂର୍ତ୍ତି ଗୁଡ଼ିକରେ ଉତ୍କଳୀୟ ସ୍ଥାପତ୍ୟ କଳାର ଅପୂର୍ବ ନିଦର୍ଶନ ମିଳିଥାଏ। ସ୍ଥାପତ୍ୟ କଳାର ସବିଶେଷ ଉଦାହରଣ ଓଡ଼ିଶାର ମନ୍ଦିର କଳା। ସେହିପରି ଓଡ଼ିଶାରେ ପ୍ରସିଦ୍ଧ ଚିତ୍ର, ପଟ୍ଟଚିତ୍ର, ଭିତ୍ତିଚିତ୍ର, ପ୍ରକୃତି ଚିତ୍ର, ବନ୍ଧଚିତ୍ର, କାମକଳା ଚିତ୍ର ଇତ୍ୟାଦି। ସେହିପରି ଓଡ଼ିଶାରେ ନୃତ୍ୟ ଓ ସଙ୍ଗୀତ ଭିତରେ ବିଭିନ୍ନ ଆଞ୍ଚଳିକ ନୃତ୍ୟ ଓ ଓଡ଼ିଶାର ସଙ୍ଗୀତ ବେଶ୍ ପରିଚିତ। ନୃତ୍ୟ ଭିତରେ ଛଉ ନୃତ୍ୟ ଏବଂ ସଙ୍ଗୀତ ଭିତରେ ଜୟଦେବଙ୍କ ଗୀତ ଗୋବିନ୍ଦ ବେଶ୍ ପ୍ରତିଷ୍ଠା ଲାଭ କରିଛି। ଓଡ଼ିଶାରେ ନୌବାଣିଜ୍ୟ। ପ୍ରାଚୀନ କାଳରେ ଓଡ଼ିଶାରେ ପୂର୍ଣ୍ଣ ପରମ୍ପରା ରହିଥିଲା। ଓଡ଼ିଶାରେ ସାଧବ ପୁଅମାନେ ବିଭିନ୍ନ ସ୍ଥାନକୁ ଯାଇ ବାଣିଜ୍ୟ ବ୍ୟବସାୟ କରୁଥିଲେ। କିମ୍ବଦନ୍ତୀ ଇତିହାସ ପୃଷ୍ଠାରେ ବିଦ୍ୟମାନ ସୁଦୂର ବାଲି, ଯାହା ମଳୟ ଇତ୍ୟାଦି ଦ୍ୱୀପ ଗୁଡ଼ିକ ସହିତ ନୌବାଣିଜ୍ୟ କରି କଳିଙ୍ଗ ସମୃଦ୍ଧ ହେବାକୁ ଲାଗିଲା। ଅର୍ଥାତ୍ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ସମୟରେ ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ଅତ୍ୟନ୍ତ ସମୃଦ୍ଧ ଥିଲା। ଓଡ଼ିଶାର ସଂକ୍ଷିପ୍ତ ଇତିହାସରେ ଓଡ଼ିଆ ସାହିତ୍ୟର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ପ୍ରାକ୍ ସାରଳା ଯୁଗଠାରୁ ଆରମ୍ଭ କରି ଆଧୁନିକ ଯୁଗ ପର୍ଯ୍ୟନ୍ତ ପ୍ରତ୍ୟେକ ସାହିତ୍ୟ ସ୍ରଷ୍ଟାଙ୍କ ସାରସ୍ୱତ କୃତିରେ ଓଡ଼ିଶାର ଅବିକଳ ଚିତ୍ର ପ୍ରକାଶ ପାଇଛି। ଯେପରିକି ଶାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଜଗମୋହନ ରାମାୟଣ, ଜଗନ୍ନାଥ ଦାସଙ୍କ ଭାଗବତରେ ମଧ୍ୟ ଓଡ଼ିଶାର ଜନଜୀବନ, ଜୀବନଶୈଳୀ, ତତ୍କାଳୀନ ସାଂସ୍କୃତିକ ପୃଷ୍ଠଭୂମିର ଚିତ୍ର ଦେଖିବାକୁ ମିଳେ। ସେହିପରି ଓଡ଼ିଶାର ସଂକ୍ଷିପ୍ତ ଇତିହାସରେ ଓଡ଼ିଶାର ସାମାଜିକ ଜୀବନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବହୁକାଳ ପୂର୍ବରୁ ଓଡ଼ିଶାରେ ରହୁଥିବା ସାମାଜିକ ଜୀବନ, ପର୍ବପର୍ବାଣୀ, ଚାଲିଚଳଣି ପ୍ରଭୃତିର ଚିତ୍ର ବହୁମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ମନେହୁଏ। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଭୂଖଣ୍ଡ ମଧ୍ୟରେ ଓଡ଼ିଶାର ଜାତିତତ୍ତ୍ୱ, ଓଡ଼ିଶାର ଖାଦ୍ୟପେୟ ଓ ପୋଷକପତ୍ର, ଓଡ଼ିଶାର ସାମାଜିକ ଚଳଣି, ଓଡ଼ିଶାର କ୍ରୀଡ଼ା କୌତୁକ ପ୍ରଭୃତି ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା ତାହା ଆମେ ଓଡ଼ିଶାର ସଂକ୍ଷିପ୍ତ ଇତିହାସରୁ ଜାଣିବାକୁ ପାଉ। ଏହିପରି ଭାବରେ ବିଭିନ୍ନ ପର୍ଯ୍ୟାୟର ଉଦାହରଣ ଦେଇ ଓଡ଼ିଶାର ସଂକ୍ଷିପ୍ତ ଇତିହାସ ସମ୍ପର୍କରେ ଆଲୋଚନା କରାଗଲା।